ଆମର ହनुମାନ ପୂଜା ପାଇଁ ଆମେ କେମିତି ଭାବରେ ଡେକୋରେସନ କଲୁ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, 2 ଦିନ ହେଇଯିବ ନା ଆମ ଘରେ ନା ସମସ୍ତଙ୍କୁ ଜ୍ୱର, ଆଉ ଏଇ 2-3 ଘଣ୍ଟା ହେଇଯିବ ମୋ ମୁଣ୍ଡ ବି ବିନ୍ଧିଲାଣି, ମତେ ଲାଗୁଛି ମତେ ବି ଜ୍ୱର ହେଇଯିବ। କାହିଁକି ନା ଯୋଉଭଳି ଥଣ୍ଡା ପାଗ କରୁଛି ନା, ସେଥିପାଇଁ ଜ୍ୱର ଥଣ୍ଡା ହେଇଯାଉଛି। ଆଉ କାଲି ହଉଛି ଆମ ହନୁମାନ ପୂଜା, ଆଉ ସେଥିପାଇଁ କି ଆମେ ଟିକେ ପଳେଇ ଆସିଛୁ ଡେକୋରେସନ କରିବା ପାଇଁ କି। ଯେହେତୁ ମତେ ଜ୍ୱର ହେଇଛି, ମତେ କରିବାକୁ କିଛି କାମ ଭଲ ଲାଗୁନଥିଲା, ଆମେ ନକଲେ ଆଉ କିଏ କରିବ, ଆଉ ସେଥିପାଇଁ ଆମେ କରିବାକୁ ପଳେଇ ଆସିଛୁ। ଆମର ନା ଡେକୋରେସନ ହବା ପାଇଁ ନା 6ଟା କଦଳୀ ଗଛ ଦରକାର, ଆଉ ସେଥିପାଇଁ ଆମେ ନା କଦଳୀ ଗଛକୁ ହାଣିବାରେ ଲାଗି ପଡିଛୁ। ତାକୁ ଉପାଡିବା କଥା, କିନ୍ତୁ ଆମେ ତ ଉପାଡି ପାଇଲୁନୁ, ସେଥିପାଇଁ ଆମେ ତାକୁ ହାଣି ଦଉଛୁ ମୂଳରୁ। ଆଉ ଆମେ ହାଣି ସାରିଲା ପରେ ଆମେ ନେଇ ପଳେଇ ଆସିଲୁ ଆମ ହନୁମାନ ମନ୍ଦିର ପାଖକୁ, ଯୋଉଟା ଆମେ ସଜେଇବୁ। ଆଉ କଦଳୀ ଗଛ ଆଣି ସାରିଲା ପରେ ଆମେ ପୁଣି ଆମ୍ବ ପତ୍ର ଆଣିବାକୁ ଗଲୁ। ଆଉ ଦେଖନ୍ତୁ ଆମେ କେତେ ସାରା ଆମ୍ବ ପତ୍ର ନେଇ ଆସିଛୁ। ଆଉ ଏଠି ନା ଆମେ ସବୁ ମିଶିକି ନା କଦଳୀ ପତ୍ର ସବୁ ବାନ୍ଧି ଦେଲୁ ସବୁ ବାଉଁଶରେ, ଯେମିତି ବହୁତ ସୁନ୍ଦର ଦେଖାଯିବ। ଆଉ ଆମେ ସବୁ ପ୍ରଭୁଙ୍କୁ ଡାକୁଛୁ ଯୋଉଦିନ ବର୍ଷା ନ ହଉ, କାହିଁକିନା ଯୋଉ ଭଳି ବର୍ଷା ଉଠିକି ଆସୁଛି ନା, ବର୍ଷା ଦି ହେଇଯିବ ନା ସବୁ ନଷ୍ଟ ହେଇଯିବ। ଆଉ ମୁଁ ଡେକୋରେସନ କରତେ କରତେ ଆପଣ ମାନେ ଯଦି ଭିଡିଓ ଏତେ ପର୍ଯ୍ୟନ୍ତ ଦେଖିଛନ୍ତି, ନିହାତି ଗୋଟେ ଲାଇକ୍ ଆଉ ଗୋଟେ ଫଲୋ ନିହାତି କରିଦେବେ। ଆଉ ଦେଖନ୍ତୁ ଆମେ କେତେ ସୁନ୍ଦର ଭାବରେ ଡେକୋରେସନ କରିଦେଲୁ। ଆଉ ଯାହା ବି ବାକି ରହିଲା ଆମେ କାଲି ସକାଳୁ ସକାଳୁ କରିଦବା। ଆଉ ଆମେ ଡେକୋରେସନ କରିସାରିଲା ପରେ ଆମେ ପଳେଇ ଆସିଲୁ ଖାଇବାକୁ। ଆଉ ପୂଜା ପାଇଁ ଆକାଶ ଆମ ଘରକୁ ଆସିଛି। ଆଉ ଦେଖନ୍ତୁ ସେମାନେ ରାଜା ଆଉ ତାର ଭାତ ଖାଉଛନ୍ତି, ମତେ ଯେହେତୁ ଜ୍ୱର ହେଇଛି ଆଉ ମୁଁ ରୁଟି ଆଉ ମୁଁ ପିଠା ଖାଉଛି ଏଠି। ଆଉ ଏଠି ଦେଖନ୍ତୁ ସକାଳୁ ସକାଳୁ ନା ଖାଇବା ପିଇବା ପାଇଁ ନା ସବୁ ରୋଷେଇ ଚାଲିଲାଣି, କାହିଁକି ନା ଆଜି ହଉଛି ପୂଜା। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ସଜେଇ ଦେଇଥିଲୁ ଆଜି ସକାଳୁ ସକାଳୁ। ଆଉ ମୁଁ ଏଇଠି ବ୍ଲଗ ଟା ରହୁଛି, କାହିଁକି ନା ବ୍ଲଗ ଟା ବହୁତ ଲଙ୍ଗ ହେଇଯିବ। ଆଉ ନେକ୍ସଟ ବ୍ଲଗ ରେ ଦେଖାଯିବ ହନୁମାନ ପୂଜା। ରହିଲି, ଜୟ ଜଗନ୍ନାଥ।